ଆଜି ମୁଁ ବନେଇବି ଦୁଇ ପ୍ରକାର ଚଟଣିର ରେସିପି, ଯେଉଁଟାକି ଆମେ ବରା, ଦୋସା, ଇଡ଼ଲି, ଚକୁଳି ସହିତ ଆରାମସେ ଖାଇପାରିବା। ପ୍ରଥମେ ମୁଁ ବନେଇବି ଗୋଟେ ଚିନାବାଦାମର ଗୋଟେ ଚଟଣି। ଏଇ ଚଟଣି, ଦୁଇଟି ଯାକ ଚଟଣି ବିନା ନଡ଼ିଆରେ ଆମେ ପ୍ରିପାରେସନ୍ କରିବା, ହୋଟେଲ ଷ୍ଟାଇଲ୍ ଚଟଣି। ତ ପ୍ରଥମେ ମୁଁ ସେୟାର କରୁଛି ଚିନାବାଦାମର। ପ୍ରଥମେ ଆମେ ପ୍ୟାନ୍ରେ ଚିନାବାଦାମକୁ ନେଇକି ଭଲରେ ରୋଷ୍ଟ କରିଦେବା। ତାପରେ ଗୋଟେ ମିକ୍ସର ଜାର୍ ବା ଗ୍ରାଇଣ୍ଡର ଜାର୍ ନେଇକି ଯେଉଁ ଆମେ ରୋଷ୍ଟ କରିଥିଲେ ଚିନାବାଦାମ, ସେସବୁକୁ ଭଲସେ ପକାଇଦେବା। ତାପରେ କିଛି ରସୁଣ, ଆପଣ ଯାହା ଚାହିଁବେ କ୍ୱାଣ୍ଟିଟିକୁ ଦେଖିକି ରସୁଣ ପକାଇବେ। ଗୋଟେ କଟା ପିଆଜ, ଯେତିକି ଚିନାବାଦାମର କ୍ୱାଣ୍ଟିଟି ନେଇଥିବେ, ତାହା ଅନୁସାରେ ସବୁ ଏଇଠି ପକାଇବେ। ଗୋଟେ ଛୋଟ ଇଞ୍ଚର ତେନ୍ତୁଳି, ମେକ୍ ସିଓର କରିବେ ତେନ୍ତୁଳି ଆପଣଙ୍କ ଖଟା ଅନୁସାରେ ଆପଣ ନେଇପାରିବେ। ମୁଁ ଏଠି ଛୋଟ ଇଞ୍ଚର ତେନ୍ତୁଳି ନେଇଛି। ତାପରେ ତିନୋଟି କଞ୍ଚା ଲଙ୍କା, ରାଗ ଯେତିକି ଆପଣ ଚାହୁଁଛନ୍ତି ତା ଅନୁସାରେ ନେବେ। କିଛି ଛୋଟ ଛୋଟ କଟା ହେଇଥିବା ଅଦା, ସ୍ୱାଦ ଅନୁସାରେ ଲୁଣ। ତାପରେ ଯେତିକି ଆପଣ ଚଟଣି ବନେଇବାକୁ ଚାହୁଁଛନ୍ତି, ତା ଅନୁସାରେ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ ଗ୍ରାଇଣ୍ଡର କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଯେମିତି ଚଟଣିର କନସିଷ୍ଟେନ୍ସି ରହେ। ଦେଖନ୍ତୁ, ଏଇଠି ଆମେ ଗ୍ରାଇଣ୍ଡର ଜାର୍ରେ ବନେଇଦେଲେ। ତାପରେ ଏଥିପାଇଁ ଆମେ ଗୋଟେ ତଡ଼କା ଲଗାଇବା, ଗୋଟେ ଫୁଟଣ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଇଠି କିଛି ଗୋଟେ ତଡ଼କା ପ୍ୟାନ୍ରେ ତେଲ ନେଇଛି। ତାପରେ କିଛି ସୋରିଷ ଆଉ କିଛି ବିରି ଜାଇ ପକାଇକି ଭଲ ଭାବରେ ଫୁଟେଇ ଦେଇଛି। ମନେ ରଖିବେ, ଏଠି ବିରି ଜାଇଟା ନିଶ୍ଚିତ ପକାଇବେ, ଯାହାଦ୍ୱାରା କି ଏହାର ଟେଷ୍ଟ ଏନହାନ୍ସ ହେଇଥାଏ। ତାପରେ କିଛି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବେ। ନିହାତି ଭୃସଙ୍ଗ ପତ୍ର ପକାଇବେ, ଯେଉଁଟା ତଡ଼କାର ଫୁଟଣର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଭୃସଙ୍ଗ ପତ୍ର ସବୁ ଫୁଟଣ ଦେଲା ପରେ ଆମେ ସେ ଚଟଣି ଉପରେ ପକାଇଦେଲେ। ତାପରେ ଭଲ ଭାବରେ ମିଶାମିଶି କରିଦେବା। ଯେହେତୁ ଅଲରେଡ଼ି ଆମେ ଲୁଣ ପକାଇ ଦେଇଛେ, ଆଉ ଲୁଣ ପକାଇବାର କିଛି ଆବଶ୍ୟକତା ନାହିଁ। ଭଲ ଭାବରେ ମିଶାମିଶି କରିଦେଲେ ରେଡ଼ି ହେଇଗଲା ଆପଣଙ୍କର ଚିନାବାଦାମର ଅତି ସହଜରେ ଚଟଣି। କିଛି ବି ତାମଝାମ କରିବାକୁ ପଡ଼ିଲାନି, ଅତି ସହଜରେ ଚଟଣିଟି ରେଡ଼ି ହେଇଗଲା। ଆପଣ ଏଇ ଚଟଣିକୁ ଇଡ଼ଲି, ଦୋସା, ଚକୁଳି ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ବହୁତ ଖାଇବାକୁ ବି ଦୋସା ସହିତ, ଚକୁଳି ସହିତ ବହୁତ ବଢ଼ିଆ ଲାଗେ। ଏଇ ରେସିପିଟି ଦେଖିବାକୁ ଯେମିତି ଟେଷ୍ଟ ଲାଗେ, ଦେଖିବାକୁ ଯେମିତି ଭଲ ଲାଗେ, ଖାଇବାକୁ ବି ସେମିତି ଟେଷ୍ଟ ଲାଗେ। ନିଶ୍ଚିତ ଭାବରେ ଏ ଚଟଣିଟି ରେସିପି ଟ୍ରାଏ କରନ୍ତୁ। ଆପଣ ମର୍ଣ୍ଣିଂରେ ବି ବନାନ୍ତୁ, ବହୁତ କମ୍ ଟାଇମ୍ରେ, ଇଜିରେ, ଆରାମସେ ବନିଯିବ। ତ ଚାଲନ୍ତୁ, ଏଇ ରେସିପିଟି ହେଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ପ୍ରିପାରେସନ୍ କରିବା ସେକେଣ୍ଡ ଚଟଣି, ଯେଉଁଟା ମୁଁ ବନେଇଛି ଟମାଟୋ ଆଉ ପିଆଜରେ। ସେ ଏଥିରେ ବି ନଡ଼ିଆ ଦରକାର କିଛି ନାହିଁ। ଆଉ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ନେବା। ପ୍ୟାନ୍ ଗରମ ହେଲା ପରେ, ତେଲ ଗରମ ହେଲା ପରେ ଆମେ ତାପରେ କିଛି ଜିରା ପକାଉଛି ମୁଁ ଏଇଠି ଫୁଟଣ। ତାପରେ କିଛି ବିରି ଜାଇ, ତାପରେ ଚଣା ଡାଲି, ଆମେ ଯେଉଁ ୟୁଜ୍ କରୁଛେ ଚଣା ଡାଲି। ମନେ ରଖିବେ, ତିନୋଟି ଯାକ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ କିଛି ଶୁଖିଲା ଲଙ୍କା ପକାଇବା, ଆପଣ ଯେତିକି ରାଗ ଚାହୁଁଛନ୍ତି ତା ଅନୁସାରେ। ତାପରେ ମିଶାଇକି ଭଲ ଭାବରେ ଫୁଟେଇ ଦେବା, ଯେମିତି ଚଣା ଜାଇ ଆଉ ବିରି ଡାଲି ଭଲସେ ଫୁଟିଯିବ। ତାପରେ କିଛି ରସୁଣ, ମୁଁ ଏଠି ଗୋଟେ ରସୁଣ ନେଇଛି, ଆପଣ ଯେତିକି କ୍ୱାଣ୍ଟିଟି ଚାହିଁବେ ତା ଅନୁସାରେ ନେଇପାରିବେ। କିଛି ଅଦା ଛୋଟ ଛୋଟ କାଟିକି ମୁଁ ପକାଇଛି। ତାପରେ ଗୋଟେ ପିଆଜ ଏଠି କାଟିକି ପକାଇଛି ଲମ୍ବା ଲମ୍ବା। ଭଲ ଭାବରେ ସେସବୁକୁ ମିଶାଇକି ଆମେ ଫ୍ରାଏ କରିଦେବା, ଯେମିତି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ଏଇଠି ତିନୋଟି ଟମାଟୋ କାଟିକି ପକାଇଛି। ଟମାଟୋ ଆପଣ ରଫଲି ଚପ୍ କରିକି ପକାଇ ପାରିବେ, ସେମିତି କିଛି ନାହିଁ, ଏଇ ଏଇ ଟାଇପ୍ର କଟାଇବେ। ତାପରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଲା ପରେ ଭଲସେ ମିଶାଇକି ଆମେ ତାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ଟମାଟୋ ଟିକେ ସିଝିଲା ଟାଇପ୍ର ସିଝିଯିବ। ତାପରେ ଆମେ କଭର୍ କରିକି 5ରୁ 10 ମିନିଟ୍ ଆମେ ଟମାଟୋଟାକୁ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍ ଅଲରେଡ଼ି ହେଇସାରିଲାଣି, ଟମାଟୋ ଆମର ପୁରା ସିଝିଗଲାଣି। ତ ଆମକୁ ଆଉ କିଛି କରିବାର ନାହିଁ। ଏବେ ଆମର ଟମାଟୋ ସିଝିଗଲାଣି, ତ ଏଇଠି ଆମେ ଏଇ ଥଣ୍ଡା କରିଦେବା ଭଲ ଭାବରେ। ଥଣ୍ଡା ହେଇଗଲା ପରେ ତାକୁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଠି ହେଇଗଲାଣି ଆମର, ମୁଁ ଏଇଠି ସ୍ମୁଥ୍ ପେଷ୍ଟ ବନେଇଦେଲିଣି। ଆପଣ ଯଦି ଚାହିଁବେ, ଏଇ ଚଟଣିରେ ଯେତିକି କନସିଷ୍ଟେନ୍ସି, ସେଇ କନସିଷ୍ଟେନ୍ସି ହିସାବରେ ରଖିପାରିବେ। ଯଦି ଚାହିଁବେ, ଆପଣ ଆକୁ ତଡ଼କା ବି ଦେଇପାରିବେ। ଯେମିତି ମୁଁ ଫାଷ୍ଟ ଚଟଣିର ପ୍ରିପାରେସନ୍ କଲି, ତଡ଼କା ଲଗେଇଲି, ସେଇ ୱେରେ ହିଁ ଆପଣ ଏଥିରେ ତଡ଼କା ଲଗେଇ ପାରିବେ। ସେମିତି ସୋରିଷ, ବିରି ଡାଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇକି। ନହେଲେ ଏମିତି ହିଁ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ବିନା ଫୁଟଣରେ ବି ଏଇ ଚଟଣିକି ଆରାମସେ ଖାଇପାରିବେ। ଦୋସା, ଇଡ଼ଲି, ଚକୁଳି ସହିତ ଏଇ ଚଟଣି ବି ବହୁତ ଟେଷ୍ଟ ଲାଗେ। ତ ନିଶ୍ଚିତ ଭାବରେ ଦୁଇଟି ଯାକ ଚଟଣି ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ।